श्री जगन्नाथ। प्रभु नीलमाधव प्रसन्न होती विद्यापति दर्शन करने को जी सतरे सतरे ललिता हाँ मिछ कहवा मुखी ओ ललिता तुमको कौन कही बधे जन निजे भी बुझी पारुनी मु स्त्री रो कर्तव्य करिछि स्वामी कर आज्ञा पालन करिछि तांकर इच्छा पूर्ण करबा पई यथासाध्य चेष्टा करिछि ताले ताले मु केबे जिबी से कथा बापा कहिबे किंतु तांकर गुटी शर्त अछि शर्त नीलमाधव को दर्शन करिया पई मु सब शर्त मानिबा को प्रस्तुत अछि शर्त होछि व्याघ्र गुंफा पर्यंत तुम आखिरे अंधपुटुली बांधि बापा तुमको नै जिबे तमे जेमिति रास्ता विषय किछि जानि न पारो गुंफा रे पहुचिला परे तमो आखिरे अंधपुटुली खोली दिया जिवो कथा सोइला ता माने ओए गोसी कथा रे अछि परे थरे देखा देखिला सोरी नुहा किंतु आउ थरे त से मते केबे भी नेबेनि सांगरे सोरी सो नै जाउ न सोरी सो हां सोरी सो बुनी देले मास दिने रे गोछो उठी फूल फुटिबो परे ता माने तू कहउछु बुढ़ा जमीति तम आखिरे अंधपुटुली बांधी तम हाथ धरी आगे नब तमे तो आगरु तम संगे सोरस नहीं थी ताकु बाट जाक पकई पकई जाऊ बस बुढ़ा जानवनी कि कौ कहले कही जानी पारेनि एबे आखि खोल पुत्र तुम आगे एबे प्रभु नीलमाधव को प्रतिमूर्ति जहा स्वप्न थिला जहां को पाइबा लगी केते तपस्या केते त्याग केते अव्यक्त जंत्रणार मुहूर्त सबु बीती जाइछि सेई महाविष्णु स्वयं नीलमाधव को चर्म चक्षुरे दर्शन करिवे विद्यापति एई त आगरे तांकर कोटि सूर्यंकर तेज नै उद्भासित हेउछन्ती स्वयं प्रभु नीलमाधव अवर्णनीय अवर्णनीय से अनुभव जहां को दर्शन करिबा लागि देवता मने प्रत्यह स्वर्गरु पारिजात माला नै आसी थांदी विद्यापति जने मानव हेबी तांको दर्शन लाभ करिबार सौभाग्य पाई परिचंती एहाठारु बड़ अनुभव आ कौन थाई पारे प्रभु को सम्मुखरे देखी से भाव विहळ होई पड़िले हे नीलमाधव हे महाबाहु मते तुमे धन्य करिछ मो जीवन को सार्थक करिछ प्रभु अनिर्वचनीय मूर्ति अष्टाधारे मृदु हास्यरेखा चक्षु दुईटी शह शह सूर्यंकर ज्योति गलारे अपूर्व पुष्पर माला हे प्रभु हे नीलमाधव दया कर प्रभु दया कर दया कर विद्यापति विद्यापति प्रकृतिस्थ विद्यापति विद्यापति
आपना? किया आपना? विद्यापति मु किए प्रभु नीलमाधव विद्यापति को प्रकृतिस्थ करंतु प्रभु उठो उठो विद्यापति विद्यापति प्रथमे मु जेते बळे प्रभु को देखिली सेते बळे मो अवस्था ठीक सेमती हेइतला एठी सब ज्ञान हजी जाए सब युक्ति हार माने प्रार्थना खाली प्रार्थना कर पुत्र कौनसी अभिलाष न रखी निज हृदय को खोली दियो हृदय मन चैतन्य एसब अच्छी ना मुझे जानी जन्म जन्मर सुकृत थी मनुष्य यह दया पाई मु तुमको वर्तमान बाधा देवा चाहे पुत्र पूजापी मु वर्तमान झरणा को पाणी आने को जाऊँ प्रभु को तुम्हें मन भरी दर्शन कर मन भरी प्रार्थना कर प्रभु मु भूली जाई मु एठी की काहे की आसी मु भूली जाई मु किए मोर कर्तव्य कौन तुम दर्शन रे मोर अंतर बाहर सब एकाकार हो जाई खाली तुम आशीर्वाद चाहूँ प्रभु धन चाहे जन चाहे मन चाहे मुझे चाहे प्रभु किसी चाहे प्रभु जेमादे, तमे एठी ठिया हेचो तेने वास सारा समस्त खोजुचंती खरा चहटिलाणी सूर्य किरण देहरे पड़ी छुंची पड़ीला परी लागुची एई बाट देई बाबा प्रतिदिन नीलमाधव को पूजा करबा को जानती ए कथा तो सबर बस्तीर सब लोक जानंती को नुआ कथा आ पूजा सरी एई बाट देई फेरंती सेईटा भी को नुआ कथा ना नुआ कथा किछि नहि किंतु सबटु नुआ कथा होची आज तांको संगरे तंको जोई जाई छंती आहुरी नुआ कथा होची बाबांकर फेरिबा को एते समय लागेनी तमे ताहले तांको फेरिबा बाट को चाहि बस्तिलो कुसुम बाहा बाठु आज पर्यंत से मोठो केबे भी दूर को जाई नाहंती जोठी भी थांतु ना पछके खोजिबा पूर्वरु आसी पहुंची जांती दूर देशर लोक इठिका पहाड़ पर्वत नईनळ विषय रे से किछि भी जानि नाहंती तमे काई भय करछ कहिलो महाराज परा तांको संगरे जाई छंती से बाट कढ़े देवे नी किंतु एते डेरी होची कहीं की एई तो हसुचु कहीं की भल पाइबाटा एमती जेमा दे पाखरे थिले काले हजि जीवो सेथि पई भय आ दूर को चली गले काले फेरिबनी सेथि पई भय तमे आदो भय करनी कारण से एमिति बंधा पड़ जाई छथि जे से बंधन फिटेबा आदो संभव नहि कौन करूथिबे सी आसुथिबे ना सेठ थिबे पूजा शेष होला एथर फेरिबा को हबो आसो तुम आखिरे मु पट्टी बांधि देबी आउ पट्टी बांधिबार आवश्यकता कोन अछि फेरिबा को हबो नि कोठी के उआसो को तुम पई ललिता व्यस्त होथबो ललिता ललिता की विद्यापति आपण मते विद्यापति बोली डाकिले मु विद्यापति ना ना मोर किछि ना नाही मोर किछि परिचय नाही मोर केवल गोटे मात्र परिचय मु प्रभु नीलमाधवंक सेवक भृत्य पद सेवक किंकर विद्यापति विद्यापति प्रकृतिस्थ हो विद्यापति
ଆମକୁ ଉଆସକୁ ଫେରିବାକୁ ପଡ଼ିବ। ନା ନା, ଏ ଚିଦାନନ୍ଦମୟ ସ୍ଥାନକୁ ଛାଡ଼ି ଆଉ କେଉଁଠିକି ଯିବାର ଇଚ୍ଛା ମୋର ନାହିଁ। ଏ ସ୍ୱର୍ଗର ବାହାରେ କ'ଣ ଅଛି? ରୋଗ, ଦୁଃଖ, ଅଚରା, ପୁଣି ଈର୍ଷା, କ୍ରୋଧ, ବିଶ୍ୱାସହୀନତା। ଅନ୍ୟ କେଉଁଠିକି ଯାଇ ଘାଣ୍ଟି ହେବାକୁ ଇଚ୍ଛା ମୋର ନାହିଁ। ମୋତେ ଏଇଠି ଛାଡ଼ି ଯାଆନ୍ତୁ, ମୋତେ ଦୟା କରନ୍ତୁ, ଦୟା କରନ୍ତୁ, ମୋତେ ଦୟା କରନ୍ତୁ। ବିଦ୍ୟାପତି, ଦିନେ ମୋର ମଧ୍ୟ ଠିକ୍ ଏମିତି ମନର ଅବସ୍ଥା ହେଇଥିଲା। ମୁଁ ବି ଏ ଗୁମ୍ଫା ଛାଡ଼ି ସବରପଲ୍ଲୀକୁ ଫେରିବାକୁ ଚାହୁଁନଥିଲି, କିନ୍ତୁ ପ୍ରଭୁ ନୀଳମାଧବଙ୍କର ବାଣୀ ମୋତେ ପୁଣି ଥରେ ସଂସାର ଭିତରକୁ ଫେରେଇ ନେଇଥିଲା। ସେ ବାଣୀ ଥିଲା, ବିଷ ଅବଶୁ ପ୍ରତ୍ୟେକ ମାନବ କିଛି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବା ପାଇଁ ଧରାବକ୍ଷର ଜନ୍ମଗ୍ରହଣ କରିଥାଏ। ତାର କର୍ମ ଅବସରରେ ସୃଷ୍ଟିର ନିୟମ ପାଳନ କରିବାକୁ ପଡ଼ିଥାଏ। ତୁମ ପାଇଁ ନିର୍ଦ୍ଧାରିତ କର୍ମ ଯଦି ତୁମେ ନ କର, ତାହେଲେ ତୁମେ ମୁକ୍ତି ପାଇପାରିବ ନାହିଁ। ବରଂ କର୍ତ୍ତବ୍ୟ ପ୍ରତି ଅବହେଳା କରିଥିବାରୁ ତୁମକୁ ଅଶେଷ କଷ୍ଟ ଭୋଗ କରିବାକୁ ପଡ଼ିବ। ସେ ବାଣୀ କ'ଣ ମୋ ପାଇଁ ପ୍ରଯୁଜ୍ୟ? ଏକା ତୁମ ପାଇଁ ନୁହଁ ବିଦ୍ୟାପତି, ସମଗ୍ର ମାନବ ଜାତି ପାଇଁ ଏ ଅମୋଘ ବାଣୀ। ଠିକ୍ ଅଛି, ତାହେଲେ ମୋତେ ଯିବାକୁ ହବ। ହଁ, ଆମକୁ ଫେରିବାକୁ ହବ। ତାହେଲେ ମୋ ଆଖିରେ ପଟି ବାନ୍ଧି ଦିଅନ୍ତୁ। ଆସ, ଓହୋ, ମୁଁ ଏ ମୁଣ୍ଡ ଫଟା ଖରାରେ ଆଉ ଠିଆ ହେଇପାରିବିନି। ଶୋଷରେ ହଂସା ଉଡ଼ିଲାଣି, ଉଆସକୁ ଯିବା ଚାଲ ନା। ତୁ ଯାଉନୁ, ଯା। ତମେ କ'ଣ ଏଇଠି ଏକାଠି ହେଇଥିବ? ତୁ ଆସିବା ଆଗରୁ ମୁଁ ଏକାଠି ହେଇଥିଲି, ଆଉ ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ଠିଆ ହେଇଥିବି। ଆଚ୍ଛା, ଜିଦିଆ ଝିଅ ତୁମେ। ମୁଁ ଜିଦି କରେ? ଜିଦି କରନି, କହିଲ ମୁଁ ତାଙ୍କୁ ହିଁ ବାହା ହେବି, ନହେଲେ ଜୀବନ ହାରିଦେବି। ତାଙ୍କୁ ହିଁ ବାହା ହେଲ, ଆଉ ଏବେ କହୁଛ କ'ଣ ନା, ଖରା ଆସୁ, ବର୍ଷା ଆସୁ, ଶୀତ ଆସୁ, ଯାହା ଆସିଲେ ବି ତାଙ୍କ ଫେରିବା ପଥକୁ ଚାହିଁ ରହିଥିବି, ଆଉ ଏବେ ରହିଛ। ତତେ ତ କହିଲି ଯା ବୋଲି, ଯାଉନୁ। କୁସୁମ, କ'ଣ ହେଲା? ଟିକେ ଦେଖିଲୁ ଦୂରରୁ କିଏ ଆସୁଛନ୍ତି ନା କ'ଣ? ଜେମା ଦେଇ ଆସୁଛନ୍ତି, ମହାରାଜ ଜୟସାନ୍ତେ ଆସୁଛନ୍ତି। ଏଇ ଦେଖ, ତମ ଦି ଜଣଙ୍କ ଅପେକ୍ଷା କରିଥିଲି। ସେ ଏମିତି କାହିଁ ଠିଆ ହେଇଛନ୍ତି ବାବା? ଚୁପଚାପ, କୁଆଡ଼କୁ ଦୃଷ୍ଟି ନାହିଁ। ସେ କିଛି ନୁହଁ ମା, ସାଧାରଣ ଅବସ୍ଥାକୁ ଫେରିବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିବ। କ'ଣ ହେଇଛି କିଛି କହୁନୁ କାହିଁକି? ଭାବା ବେଶ, ସେ ବର୍ତ୍ତମାନ ପାର୍ଥିବ ଜଗତରେ ନାହାନ୍ତି, ତାଙ୍କ ଆଖିରେ କେବଳ ପ୍ରଭୁ ନୀଳମାଧବଙ୍କର ମୂର୍ତ୍ତି।
ତମେ ତ ସବୁଦିନେ ଯାଅ, କାଇଁ ତମର ତ ସେମିତି ଅବସ୍ଥା ହୁଏନି। ହେଇଥିଲା ମା, ମୋର ବି ଏମିତି ହେଇଥିଲା। ତୁ ତ ସେତେବେଳେ ଜନ୍ମ ହେଇନଥିଲୁ। ପ୍ରଥମ ନୀଳମାଧବଙ୍କ ଦର୍ଶନ ସମୟରେ ମୁଁ ବି ଏମିତି ବିଭୋର ହେଇ ପଡ଼ିଥିଲି। ଚାଲ ମା, ଉଆସକୁ ଚାଲ, ଚାଲ ବିଦ୍ୟାପତି, ଚାଲ। ଜୟ ପ୍ରଭୁ ନୀଳମାଧବ। ଆସ ଆସ ବିଦ୍ୟାପତି। ନୀଳମାଧବଙ୍କୁ ଦର୍ଶନ କରିବା ପରେ କାୟ ମନ ବାକ୍ୟରେ ବିଦ୍ୟାପତିଙ୍କର ଆମୂଳଚୂଳ ଯେପରି ପରିବର୍ତ୍ତନ ଆରମ୍ଭ ହୋଇଗଲା, ସେହି ପରିବର୍ତ୍ତନ ରାଜଉଆସରୁ ସମସ୍ତଙ୍କୁ କରିଦେଲା ବିଚଳିତ। କ୍ଷଣକେ ସେ ସାଧାରଣ ମଣିଷ, କିନ୍ତୁ ଅପର କ୍ଷଣରେ ସେ ଯେମିତି ହଠାତ୍ ଅନୁପସ୍ଥିତ ସମସ୍ତ ବନ୍ଧନରୁ। କିନ୍ତୁ ଜଣେ କେବଳ ବିସ୍ମିତ ହୋଇନାହାନ୍ତି, ସେ ହେଉଛନ୍ତି ରାଜା ବିଶ୍ୱବସୁ। କାରଣ ଏହିପରି ଏକ ଅବସ୍ଥା ନୀଳମାଧବଙ୍କର ପ୍ରଥମ ଦର୍ଶନ ପରେ ତାଙ୍କର ବି ହୋଇଥିଲା। କିନ୍ତୁ ରାଜ୍ୟର ଶାସନ ପାଇଁ, ଆସନ୍ନ ପ୍ରସବା ସ୍ତ୍ରୀର ମଙ୍ଗଳ ପାଇଁ ବହୁତ କଷ୍ଟରେ ତାଙ୍କର ସେହି ତଦ୍ଗତ ଭାବରୁ ନିଜକୁ ମୁକ୍ତ କରିବାକୁ ପଡ଼ିଥିଲା। କିନ୍ତୁ ସବୁଠୁ ବିଚଳିତ ହୋଇପଡ଼ିଥିଲେ ଲଳିତା। କ'ଣ କରିବେ କିଛି ସ୍ଥିର କରିପାରୁନଥିଲେ। ବିଦ୍ୟାପତିଙ୍କର ମନର ପରିବର୍ତ୍ତନ ପାଇଁ ସେ ନାନା ଚେଷ୍ଟା କରିବାକୁ ଲାଗିଲେ। ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ। ତୋ ପାଇଁ ମୁଁ ବୁଧି ଜନ ମନିଲି, ସବୁ ହଜି ବୁଧି ତତେ ପାଇଲି। ତୋ ସୁଖ ପାଇଁ ମୁଁ ଜୀବନ ଦେବି, ସାତ ଜନମେ ମୁଁ ତୋ ଥିଲେ ମୋର ଆଉ କିଛି ତ ଲୋଡ଼ା ନାହିଁ। ତୋର ସକଳ ଶୁଭ ମନାସି ଏଇ ଜୀବନ ଯାଉ ପାହି। ତୁ ମୋର ପୂଜା ପୂଜାରିଣୀ, ତୁ ଚାନ୍ଦ ଚାନ୍ଦିନୀ, ସାଥିରେ ତୁ ଚାନ୍ଦ
ତୁମ ପବନ ପବନରେ ଅଗୁରୁ ଚନ୍ଦନର ବାସ୍ନା ପାରିଜାତର ମହକ ତମ ପବନ ତମକୁ ଖୋଜୁଛି ଯେ ଆଉ ଆଉ ଖୋଜିବାର ଆବଶ୍ୟକତା ନାହିଁ ମୁଁ ବି ଖୋଜୁଥିଲି ଅଗନା ଅଗନି ବନସ୍ଥ ଭିତରେ ଉଚ୍ଚ ପାହାଡ଼ର ଚୂଡ଼ାରେ ନଦୀର କୁଳୁକୁଳୁ ଶବ୍ଦରେ ହଠାତ୍ ପାଇଗଲି ଆହ ରୂପ ରସ ଗନ୍ଧରେ ସେ କି ଦିବ୍ୟ ଅନୁଭୂତି ସେ କି ଅପୂର୍ବ ରୋମାଞ୍ଚ ଆଖିରେ ପଲକ ପଡ଼ିଲା ନାହିଁ ଶବ୍ଦ ସବୁ କୁଆଡ଼େ ହଜିଗଲେ ମୁଁ ମୁଁ କେଉଁଠି ଥିଲି କେଉଁଠି ଅଛି କେଉଁଠି ରହିବି କେଉଁଠି ଶୁଣୁଛ ଶୁଣିପାରୁଛ ତମେ ଏଇଠି ଅଛ ନଦୀରେ ଏକୁଳରେ ତମ ପାଖରେ ମୁଁ ଅଛି ପବନ ଅଛି ଦେଖ ତମ ଚାରିପାଖରେ ଗଛ ଲତା ଫୁଲ ପତ୍ର ଉପରକୁ ଚାହଁ ଆକାଶରେ ସୂର୍ଯ୍ୟ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମୋ ଆଖି ଆଗରେ କେବଳ ଗୋଟିଏ ଛବି ଗୋଟିଏ ପ୍ରତିମୂର୍ତ୍ତି ଗୋଟିଏ ଅନୁଭୂତି ଜୟ ପ୍ରଭୁ ନୀଳ ମାଧବ ଜୟ ପ୍ରଭୁ ନୀଳ ମାଧବ ଜୟ ପ୍ରଭୁ ନୀଳ ମାଧବ ଆରେ ତମେ ଦି ଜଣ ଆସି ଏଠୁ ପହଞ୍ଚିଯାଇଛ କାଳିଆ ତୁ ଆସିଲୁ ଖୁବ ଭଲ କଲୁ ମୁଁ ବଡ ବିପଦରେ ପଡ଼ିଯାଇଛି ବିପଦ କେମିତିକା ବିପଦ ଭଉଣୀ ୟାଙ୍କୁ ଦେଖ ଚାରିଦିନ ତଳେ ବାପା ତାଙ୍କ ଆଖିରେ ପଟି ବାନ୍ଧି ନୀଳଗିରି ଗୁମ୍ଫାକୁ ନେଇଯାଇଥିଲେ ତାପରେ କଣ ହେଲା ଇଏ ସେଠି ନୀଳମାଧବଙ୍କୁ ଦର୍ଶନ କଲେ ତାପରେ ତ କଣ ଗୋଟେ ହେଇଯାଇଛି ପଚାରିଲେ ପାଞ୍ଚ ପଦରେ ପଦେ କହୁନାହାନ୍ତି ଯଦି ବା କହୁଛନ୍ତି କୋଉ କଥା ସହିତ କୋଉ କଥାର ମେଳ ରହୁନି ଇଚ୍ଛା ହେଲେ ଖାଉଛନ୍ତି ନହେଲେ ଖାଇବା ସେମିତି ପଡି ରହୁଛି ବିଛଣାରେ ଶୋଉଛନ୍ତି ହେଲେ ନିଦ ହଉନି ଏଇ କାଲି ରାତିର କଥା ତ ହଠାତ୍ ମୋ ନିଦ ଭାଙ୍ଗିଗଲା ଦେଖିଲି ଘର ଭିତରେ ହାତ ଉପରକୁ ଟେକି ନାଚି ନାଚି ଜୟ ନୀଳମାଧବ ଜୟ ନୀଳମାଧବ କହି ଚାଲିଛନ୍ତି ତାଙ୍କୁ କିଏ ଗୁଣି କରିଦେଇଛି ମତେ ବି ଲାଗୁଛି ତାଙ୍କୁ କିଏ ଗୁଣି କରିଛି ଆଉ କିଏ କରିଛି ସେ କଥା ବି ମୁଁ ଜାଣେ କିଏ କିଏ ସେ ସ୍ୱୟଂ ନୀଳମାଧବ ଆଉ କିଏ ତାଙ୍କୁ ଯିଏ ଧରିଛି ସିଏ ବଢ଼ିଛି ତାଙ୍କୁ ଯିଏ ଛାଡ଼ିଛି ସିଏ ବି ବଢ଼ିଛି କଣ ହବ କଣ ହବ କାଳିଆ କାନ୍ଦନି କାନ୍ଦନି ଭଉଣୀ ସବୁ ରୋଗକୁ ଔଷଧ ଅଛି ଗୁଣି ଛଡ଼େଇବାକୁ ଗୁଣିଆ ବି ଅଛନ୍ତି ଆଜି କି ଚାରିଦିନ ହେଲାଣି ମୁଁ ବି ଖିଆ ପିଆ ସବୁ ଛାଡ଼ିଦେଲିଣି ତାଙ୍କରି ଅବସ୍ଥା ଦେଖି ମୁଁ ସହିପାରୁନି କାଳିଆ ସହିପାରୁନି ଓହୋ ବ୍ୟସ୍ତ କାହିଁ ହଉଛ ସବୁ ଠିକ ହେଇଯିବ ଜୟ ପ୍ରଭୁ ନୀଳ ମାଧବ କି ପାଳ ଲଗେଇଛ ମା ଆମେ ତ ଜାଣିଲୁ ତମେ ନୀଳମାଧବଙ୍କ ଭକ୍ତିରେ ଉବୁଟୁବୁ ହଉଛ ହଉ ଠିକ ଅଛି ଏଣିକି ସବୁ ବନ୍ଦ କର ଜୟ ନୀଳ ମାଧବ ସମାଧିରୁ ନିଜକୁ ମୁକ୍ତ କର ନିଜ ଦାୟିତ୍ୱ ବିଷୟରେ ସଚେତନ ହୁଅ ସାଂସାରିକ ଜୀବନ ତମ ପାଇଁ ଆକାଂକ୍ଷିତ ତେଣୁ ସଂସାର ପ୍ରତି କର୍ତ୍ତବ୍ୟର ଅବହେଳା କର ନାହିଁ ମନେ ରଖ ତମେ ବିଦ୍ୟାପତି ତମେ ବିଦ୍ୟାପତି ତମେ ବିଦ୍ୟାପତି ତମେ ବିଦ୍ୟାପତି କଣ ହେଲା ଗୋସେଇ ମୁଁ ଗୋଟେ ସ୍ୱପ୍ନରେ ବିଭୋର ହେଇ ପଡ଼ିଥିଲି ଏମିତିକା କଣ ସବୁଦିନେ ସ୍ୱପ୍ନ ଦେଖିଲେ ହବ ତମ ଘର ଦ୍ୱାର ପରିବାର ଏସବୁ କଣ ଗାଧେଇ ଯିବେ ନା ନା ସେମିତି କିଛି ନୁହେଁ କିନ୍ତୁ କିନ୍ତୁ ସେଇ ଯୋଉ ଅପୂର୍ବ ସ୍ୱପ୍ନ ସେ ସବୁକୁ ଛାଡ ଆଗ ତମ ସ୍ତ୍ରୀଙ୍କୁ ଦେଖ ଚାରିଦିନ ହେଲା
आखिरो खाली लोह गड़ो चाहिए तांको प्रति कौन तमरे किच्छ करतो बे नहीं ललिता खूब व्यस्त ही पड़ी थी ना ना व्यस्त कहीं भी तभी साधारण लोकटी असाधारण कांड करि बसिले भारी असुविधा हुए सही थी भाई बोध हुए मते वासरो एठी के नहीं आस खाली एठी के कौन पृथ्वी से परी को नवा पई दरकार पड़ी थी लेबी मु नहीं थांती कौन हला जणे पृथ्वी से परी रो स्वप्न देखु दिला आउ जणे कहू छे पृथ्वी से परी के नहीं जाई थांती आगो ए परी रो काम शेष करो से परी को जेबा पे ते टॉर्चर गई हो छ चलो फेरीबा तमे ठीक रे अछ त मु सब बेले ठीक रे थिले किंतु ए टिके पूर्वरु मु मते बेसे ठीक रे थिले आउ किछ असुविधा हपनी चलो जाउ छु कालिया तते बहुत धन्यवाद चलो चलो देखेलु कालिया तमे हात देखि जानो देखिलो देखिलो मो भाग्य रे कण अछि ए हात तो से हात नहि को हात जो हात ए टिके अगर मो देह मन भीतर शिहरण खेलि दैथिला जो हात मो हात धरि संसार रो जंजाल भीतर को टाणी आनिला सही हात गोसी ओ गोसी चारि दिन हला जय नीलो माधव डाकी डाकी भोक सस सब भूली जाइला एबे जाओ गोटे बढ़िया दिव्य भजन ग्रास करी खुमा घोटिया निदरे सोई पड़िबो निदर उठिले देखिबो सबु सफा एई कालिया सहित कौन एति कथा होचो नहीं किछ नहीं चलो आमे आसचु कालिया आस मणिमा कौन है सुकुमारी मंत्री आउ सेनापति आपण को अपेक्षा करछन्ते हां विशेष कारण रु मु सेवन को ठीक डाकी छी तू विद्यापति और ललिता को सेठी के आसिया पई कह प्रणाम महाराज काली तम दुई जण को मु मोर इच्छा कथा जणैथिलि आ तमे दुई जण तुमर मतामत दबा पई गोटाई दिन समय मागीथिलो वर्तमान को तमे दि जण कोन ठीक कलो महाराज आमे ए पर्यंत मध्य किछि ठीक करि पाललुनि आपणकर ए प्रस्ताव आमको बड़ अड़ुआ परिस्थिति रे पकाइ छी महाराज तेणु आमे ठीक करिछु जहां आपणकर इच्छा आमर सेतिरे आपत्ति करिवार किछि नै किंतु तमे दि जण भलो भाबरे जानो जे तमे दुई जण को बिना सम्मति रे मु कोनोसी काम करे नै ता छोडा मोर इच्छा जे समस्तक इच्छा हबो यार त किछि माने नै सेमिति कोहंतुनि महाराज आपणक इच्छा आम मान आदेश आपण आदेश को अवमानना कला भाई दृष्टता सबर मानक भितर ना तथापि मुझी एथ राज्य भविष्य जड़ित आम सबर जातिर भाग्य जड़ित कौन सी भूल निष्पत्ति ने श्रृंखला भांगी जीव प्रभु नीलमाधव जो जातिर आराध्य देवता से जातिर विपद ना महाराज आम धीर मन स्थिर चित्तर कौचु आपणकर इच्छा पूरण हो आम दुईज के मंत्रणा कक्ष को डके पठेबार उद्देश्य मु जानि पारु नै उद्देश्य अछि विद्यापति निश्चय किछि उद्देश्य अछि आ सेति पई
ମନ୍ତ୍ରୀ ଓ ସେନାପତିଙ୍କୁ ମଧ୍ୟ ମୁଁ ଏଠିକି ଡକେଇଛି। ବିଦ୍ୟାପତି, ଦିନେ ଆମେ ଶବରମାନେ ଯାଯାବର ଥିଲୁ। ରାଜ୍ୟରୁ ରାଜ୍ୟକୁ, ଗ୍ରାମରୁ ଗ୍ରାମାନ୍ତରକୁ ଆମେମାନେ ଘୁରି ବୁଲୁଥିଲୁ। ହଠାତ୍ ଏକ ଦୈବୀବାଣୀ ଦ୍ୱାରା ଆକୃଷ୍ଟ ହୋଇ ଆମେମାନେ ନୀଳଗିରି ପର୍ବତ ପାଖରେ ବସତି ସ୍ଥାପନ କଲୁ। ଦିନେ ମୁଁ ଦଳପତି ଥିଲି, କିନ୍ତୁ ମୋ ଦଳର ଲୋକମାନେ ମୋତେ ରାଜା ଭାବରେ ସ୍ୱୀକାର କଲେ। ହଁ, ପୂର୍ବ ଜନ୍ମର କୁସୁକୃତ କର୍ମରୁ କେଜାଣି ପ୍ରଭୁ ନୀଳମାଧବ ମୋତେ ଦର୍ଶନ ଦେଲେ। ତାଙ୍କୁ ସେବା କରିବାର ଅଧିକାର ବି ମୁଁ ପାଇଲି। ଲଳିତା ଜନ୍ମ ହେଲା, କିନ୍ତୁ ତାର ମାଆକୁ ମୁଁ ସବୁଦିନ ପାଇଁ ହରାଇଦେଲି। ଲଳିତା ମୋର ଏକମାତ୍ର ସନ୍ତାନ, ଆଉ ମୁଁ ମୋ ଅପୁତ୍ରିକ। ପ୍ରତ୍ୟେକ ରାଜ୍ୟର ଗୋଟାଏ ପ୍ରଚଳିତ ନିୟମ ଥାଏ, ପିତା ପରେ ପୁତ୍ର ପୈତୃକ ସମ୍ପତ୍ତିର ଅଧିକାରୀ ହୋଇଥାଏ, କିନ୍ତୁ ମୋର ସେଭଳି ଅଧିକାରୀ କେହି ନାହାନ୍ତି। ମୁଁ ଏ ବିଷୟରେ ମନ୍ତ୍ରୀ ଓ ସେନାପତିଙ୍କ ସହିତ ପରାମର୍ଶ କରିସାରିଛି, ଆଉ ସେମାନେ ମୋତେ ସମ୍ମତି ଦେଇଛନ୍ତି। ଲଳିତା ମୋର ଏକମାତ୍ର କନ୍ୟା ହୋଇଥିବାରୁ ତାର ସ୍ୱାମୀ ହିସାବରେ ଏବଂ ମୋର ଜାମାତା ହିସାବରେ ତମେଇ ହେବ ଏ ଶବର ରାଜ୍ୟର ରାଜା। ଇଏ କ'ଣ, ଇଏ କି ସିଦ୍ଧାନ୍ତ ନେବାକୁ ଯାଉଛନ୍ତି ଆପଣ? ନେବାକୁ ଯାଉନି, ନେଇସାରିଛି। ଆଉ ଏଥିରେ ବି ଆମର ସମ୍ମତି ଅଛି, ଏକା ଆମର ନୁହେଁ, ସାରା ଶବର ବସ୍ତିରେ ବି କେହି ଆପତ୍ତି ଅଭିଯୋଗ କରିବେନି। ନା ନା, ଇଏ ଅସମ୍ଭବ, ଅସମ୍ଭବ ମହାରାଜ। ଶୁଣ ବିଦ୍ୟାପତି, ବର୍ତ୍ତମାନ ମୋର ବାର୍ଦ୍ଧକ୍ୟ ଅବସ୍ଥା, ଏ ରାଜ୍ୟର ବୋଝ ବୋଇବା ପାଇଁ ମୋ ପାଖରେ ଆଉ କ୍ଷମତା ନାହିଁ। ତେଣୁ ଯେତେ ଶୀଘ୍ର ସମ୍ଭବ ଏ ରାଜ୍ୟର ଶାସନଭାର ମୁଁ ତମ ହାତରେ ଦେଇ ପ୍ରଭୁ ନୀଳମାଧବଙ୍କ ସେବାରେ ମୁଁ ସମୟ କଟେଇବି। ବିଦ୍ୟାପତି, ମୋ ଜାମାତା ହିସାବରେ ତମେ ମୋର ଏତିକି ଅନୁରୋଧ ରକ୍ଷା କର। ପାରିବିନି ମହାରାଜ, ମୁଁ ପାରିବିନି, ମୋତେ ଆପଣ କ୍ଷମା କରନ୍ତୁ। ବାବା, ଏମିତି ଗୋଟେ ପ୍ରସ୍ତାବ ଶୁଣି ସେ ବିଚଳିତ ହୋଇପଡ଼ିଛନ୍ତି, ମନ ସ୍ଥିର କରିବା ପାଇଁ ଆପଣ ତାଙ୍କୁ କିଛି ସମୟ ଦିଅନ୍ତୁ। ଠିକ୍ ଅଛି, ସମୟ ଦେଲି, କିନ୍ତୁ ସେ ସମୟଟା ଯେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ ରହେ। ମହାମହିମ ଶବରମାନଙ୍କର ଭାବି ରାଜା ଶ୍ରୀ ଶ୍ରୀ ବିଦ୍ୟାପତିଙ୍କୁ ଦାସୀ ଲଳିତା ସମ୍ମାନ ଜଣାଉଛି। ମଣିମା, ଯଦି କିଛି ଆଦେଶ ଥାଏ ତାହେଲେ ପ୍ରକାଶ କରିବା ହୁଅନ୍ତୁ, ଏ ଦାସୀ ତାହା ପାଳନ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଛି। ତୁମେ କ'ଣ ମୋତେ ପରିହାସ କରୁଛ? ଛି ଛି ଛି, ସାମାନ୍ୟ ଦାସୀଟିଏ ହେଇ ମହାମାନ୍ୟଙ୍କୁ ପରିହାସ କରିବି? ତୁମେ ବି ତୁମ ପିତାଙ୍କ କଥାରେ ଭାସିଗଲ। ମୁଁ କିଏ, ରାଜ୍ୟ କିଏ, ଶାସନ କାହାକୁ କହନ୍ତି, ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିବି କି ନାହିଁ, ଏ କଥା ଜାଣିବାକୁ ଟିକେ ଚେଷ୍ଟା ବି କଲନି? ଚେଷ୍ଟା କରିନାହିଁ, ଆଉ କରିବି ମଧ୍ୟ ନାହିଁ, କାରଣ ମୁଁ ଶପଥ କରି କହିପାରେ ରାଜ୍ୟ ଭାର ତମେ ହାତକୁ ନେଲେ ସେ ଦାୟିତ୍ୱ ତମେ ଭଲ ଭାବରେ ପାଳନ କରିପାରିବ। ଲଳିତା, ପ୍ରତ୍ୟେକ ସ୍ତ୍ରୀର ତା ସ୍ୱାମୀ ବିଷୟରେ ଖୁବ୍ ଉଚ୍ଚ ଧାରଣା ଥାଏ, ସେ ଭାବେ ଯେ ତା ସ୍ୱାମୀଠାରୁ ଅଧିକ ଜ୍ଞାନୀ, ଗୁଣୀ, ମାନି ଆଉ ବୀର ଏ ପୃଥିବୀରେ ନାହାନ୍ତି। ଅନ୍ୟ ସ୍ତ୍ରୀମାନଙ୍କ କଥା ମୁଁ କହିପାରିବିନି, ହେଲେ ତମ ସ୍ତ୍ରୀ ହିସାବରେ ମୁଁ ଜାଣେ ମୋ ସ୍ୱାମୀ ଅନ୍ୟମାନଙ୍କଠାରୁ ଅଧିକ ଜ୍ଞାନୀ ଆଉ ସମ୍ମାନର ଅଧିକାରୀ। ତା ନହିଥିଲେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲା ମାତ୍ରେ ତମେ ନିଜକୁ ହଜେଇ ଦେଇନଥାନ୍ତ। ତୁମେ ମୋତେ ବୁଝିବାକୁ ଚେଷ୍ଟା କର ଲଳିତା, ଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ?
ଗୋଟେ ପ୍ରବାଦ ଅଛି ଜାଣିଛୁ ଲଳିତା, ବ୍ରାହ୍ମଣ ରାଜାକୁ ଖଣ୍ଟ ପରଜା, ସଖୀରେ ବଡ଼ ମନ୍ଦଟି। ରାଜା ଯେ ବ୍ରାହ୍ମଣ ହେଇପାରନ୍ତି, ହେଲେ ପ୍ରଜାମାନେ ଯେ ଆଦୌ ଖଣ୍ଟ ନୁହନ୍ତି ସେ କଥା ମୁଁ ଭଲ ଭାବରେ ଜାଣେ। ଆମ ଶବରମାନଙ୍କ ଭଳି ଶାନ୍ତ ଶିଷ୍ଟ ଆଉ ଭଦ୍ର ପ୍ରଜା ତମେ ଆଉ କେଉଁଠି ପାଇବନି। ତାହେଲେ ବାବାଙ୍କୁ କ'ଣ କହିଦେବି ଯେ ତମେ ତାଙ୍କ ପ୍ରସ୍ତାବରେ ରାଜି? କାହିଁକି ଯେ ତୁମେମାନେ ଏତେ ବ୍ୟସ୍ତ ହେଇ ଉଠୁଛ ମୁଁ କିଛି ବୁଝିପାରୁନି। ତୁମ ପିତା ବୟସ୍କ ହେଇପାରନ୍ତି, କିନ୍ତୁ ଏ କଥା ମୁଁ ଦୃଢ଼ତାର ସହିତ କହିପାରେ, ବାର୍ଦ୍ଧକ୍ୟର ଶୀତଳତା ତାଙ୍କୁ ସ୍ପର୍ଶ କରିନାହିଁ। ଲଳିତା, ଯିଏ ଯେଉଁଠି ରହିଲେ ସୁନ୍ଦର ଦେଖାଯିବ ଭଗବାନ ତାକୁ ସେଇଠି ରଖିଥାନ୍ତି। ରାଜା ହେଇ ରାଜ୍ୟ ଶାସନ କରିବାର ଯୋଗ୍ୟତା ମୋ ନାହିଁ। ସେ କଥା ମୁଁ ମୋ ବାବାଙ୍କୁ କହିପାରିବିନି। ଦିନେ ନା ଦିନେ ତମେ ଯେ ଶବରମାନଙ୍କର ରାଜା ହେବ ଏ ସ୍ୱପ୍ନ ମୁଁ ସବୁବେଳେ ଦେଖି ଆସିଛି। ବରଂ ତୁମେ ରାଜା ହେବା ପାଇଁ ମନ ସ୍ଥିର କର। ବାଚସ୍ପତି ମହାଶୟ ପ୍ରଣାମ। ସର୍ବାର ଇଷ୍ଟ ଶାନ୍ତିରେ ଭବତୁ। ତୀର୍ଥାଟନ ସାରି ଆଜି ଫେରିଲେ କେଉଁ କେଉଁ ସ୍ଥାନ ପରିଦର୍ଶନ କଲେ? ପ୍ରଥମେ ଅଙ୍ଗଦେଶର କାମାକ୍ଷା କାଶୀ ଗୟା। ଆଜ୍ଞା। ଗଙ୍ଗାରେ ସ୍ନାନ କରି ଗୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲି। ତାପରେ ପ୍ରଭାସ ପୁଷ୍କର ଦର୍ଶନ ସାରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଆଜି ଫେରିଲି। ଆଜ୍ଞା ଆଜ୍ଞା ଆଜ୍ଞା। ୟା ଭିତରେ ଛଅଟା ମାସ ବିତିଗଲାଣି। ଯାଇଥିବ, ସମୟର ହିସାବ କିଏ ଦେଖୁଛି? ଦିବାକର ପାଦରେ ଚାଲି ଚାଲି ସବୁ ତୀର୍ଥ ଦର୍ଶନ କରିବାକୁ ପଡ଼ିଲା ତ? ଆଜ୍ଞା। ଆଚ୍ଛା, ଆଉ ଗ୍ରାମର ସବୁ ସମ୍ବାଦ କ'ଣ? ବିଶେଷ କିଛି ସମ୍ବାଦ ନାହିଁ, ଆପଣ ଯୋଉଠି ଯେମିତି ଛାଡ଼ି ଯାଇଥିଲେ ସବୁ ସେଇମିତି ଅଛି। ଆଚ୍ଛା। ସମସ୍ତେ ବି ସୁସ୍ଥ ଅଛନ୍ତି, ହେଲେ ସେ ଶବରପଲ୍ଲୀରେ ଟିକେ ହଟ୍ଟଗୋଳ ଲାଗିଛି। ମାନେ କ'ଣ ହେଇଛି? ଓହୋ, ସେ ବହୁତ ଲମ୍ବା କାହାଣୀ। ଆପଣ ଗ୍ରାମକୁ ଚାଲନ୍ତୁ, ବିଶ୍ରାମ କରନ୍ତୁ, ସନ୍ଧ୍ୟାରେ ସବୁ ଶୁଣିବେ। ହଉ ଠିକ୍ ଅଛି, ଚାଲନ୍ତୁ। ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ, ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ ଅଭାବେ ଜଗନ୍ନାଥ।